ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୋର ହାର୍ଦ୍ଦିକ ନମସ୍କାର। ଆଜିର ବିଷୟ ଖ୍ରୀଷ୍ଟଙ୍କ ନିମନ୍ତେ ଯୁବଗୋଷ୍ଠୀ। ବିଷୟ ପ୍ରଥମ ଜହନ 2 ତାର 14 ପର୍ବ। ହେ ଯୁବକମାନେ, ତୁମମାନେ ବଳବାନ ହୁଅ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କଠାରେ ଅଛି ଓ ତୁମେମାନେ ପାପାତ୍ମାକୁ ଜୟ କରିଅଛ। ଜର୍ମାନର ବାର୍ଥଲୋମି ଜିଜେନବାର୍ଗ 1682 1719 ତାମିଲ ଭାଷାରେ ବାଇବେଲ ତର୍ଜମା କରିଥିବା ପ୍ରଥମ ମିଶନାରୀ ଅଟନ୍ତି ଓ ସେ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ। ସେ 16 ବର୍ଷ ବୟସରେ ଖ୍ରୀଷ୍ଟଙ୍କୁ ନିଜ ଜୀବନ ସମର୍ପଣ କରି ଈଶ୍ୱରଙ୍କର ବାଧ୍ୟ ହୋଇ ବିଶ୍ୱସ୍ତତା ସହ ଈଶ୍ୱରଙ୍କ ସେବା କରି 37 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ତାମିଲ ବାଇବେଲ ଦକ୍ଷିଣ ଏସିଆର ପ୍ରଥମ ଅନୁବାଦିତ ଏବଂ ମୁଦ୍ରିତ ବାଇବେଲ ହୋଇଥିଲା। ଈଶ୍ୱର ଯେତେବେଳେ ଜିରିମିୟଙ୍କୁ ଆହ୍ୱାନ କଲେ, ସେ ଉତ୍ତର ଦେଲେ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣିନାହିଁ, କାରଣ ମୁଁ ତ ବାଳକ। ଜିରିମିୟ ଏ କଥାର 6 ପଦରେ ଲେଖା ହୋଇଛି। ତେବେ ଈଶ୍ୱର ତାହା କଥାକୁ ସଂଶୋଧନ କରି କହିଲେ, ମୁଁ ବାଳକ ବୋଲି କୁହ ନାହିଁ। ଈଶ୍ୱରଙ୍କର ଆଦେଶକୁ ଜିରିମିୟ କାହିଁକି ଗ୍ରହଣ କରିବାରେ ଦ୍ୱିଧାବୋଧ କରିବା ଅନୁଚିତ, ତାହାର 7ଟି କାରଣ ଈଶ୍ୱର ଦର୍ଶାଇଲେ। ଆମ୍ଭେ ତୁମକୁ ମନୋନୀତ କରିଅଛୁ। ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ଆମ୍ଭେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ଜିରିମିୟ 1:5 ପଦରେ ଲେଖା ହୋଇଛି। ଦ୍ୱିତୀୟ, ଆମ୍ଭେ ତୁମକୁ ପ୍ରେରଣ କରିଅଛୁ। ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା, ତୁମେ ତାହା ନିକଟକୁ ଯିବ। ଜିରିମିୟ 1:7 ପଦରେ ଲେଖା ହୋଇଛି। ତୃତୀୟ, ଆମ୍ଭେ ତୁମର ସହବର୍ତ୍ତୀ। ସେ ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ, କାରଣ ତୁମକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ। ଜିରିମିୟ 1:8 ପଦରେ ଲେଖା ହୋଇଛି। ଚତୁର୍ଥ, ଆମ୍ଭେ ତୁମକୁ ଶିକ୍ଷା ଦେଇଅଛୁ। ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ ମୁଖରେ ଦେଲୁ। ଯାହା ଜିରିମିୟ 1:9 ପଦରେ ଦେଖିପାରୁଛୁ। ପଞ୍ଚମ, ଆମ୍ଭେ ତୁମକୁ ଅଧିକାର ଦେଇଅଛୁ। ଦେଖ, ଉତ୍ପାଟନ ଓ ଭଗ୍ନ, ବିନାଶ ଓ ନିପାତ କରିବା ନିମନ୍ତେ, ପତନ ଓ ରୋପଣ କରିବା ନିମନ୍ତେ ଆମ୍ଭେ ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତ କଲୁ। ଜିରିମିୟ 1:10 ପଦରେ ଲେଖା ହୋଇଛି। ଷଷ୍ଠ, ଆମ୍ଭେ ତୁମକୁ ପଥ ଦର୍ଶାଉଛୁ। ଆହୁରି ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା, ହେ ଜିରିମିୟ, ଆମ୍ଭେ ଆପଣା ବାକ୍ୟ ସଫଳ କରିବା ପାଇଁ ଜାଗ୍ରତ ଅଛୁ। ଯାହା ଜିରିମିୟ 1:11-16 ପଦ ଯାଏ ଦେଖିପାରୁଛୁ। ସପ୍ତମ ବିଷୟ, ଆମ୍ଭେ ତୁମକୁ ବଳବାନ କରୁଛୁ। ଦେଖ, ଆମ୍ଭେ ଆଜି ତୁମକୁ ଏକ ଦୃଢ଼ ନଗର ଓ ଲୌହ ସ୍ତମ୍ଭ ଓ ପିତ୍ତଳର ପ୍ରାଚୀର ସ୍ୱରୂପ କଲୁ। ଯାହା ଦେଖିପାରୁଛୁ ଜିରିମିୟ 1:17-19 ପଦ ଯାଏ। ପିତା ପରମେଶ୍ୱର, ଆଜି ଆମମାନେ ତୁମ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଦୟାକରି ଆମମାନେ ଜିରିମିୟଙ୍କ ଠାରୁ ଆମମାନେ ଯାହା ଶୁଣିପାରୁଛୁ, ମୁଁ ବାଳକ ବୋଲି କହୁନାହିଁ, ମୋତେ ପ୍ରଭୁ ଆମମାନଙ୍କୁ ତୁମେ ସେ ମନୋନୀତ କରିଛ, ତୁମେ ପ୍ରେରଣ କରୁଛ, ତୁମେ ଆମର ସହବର୍ତ୍ତୀ ଅଛ, ତୁମେ ଆମକୁ ଶିକ୍ଷା ଦେଉଛ, ତୁମେ ଆମକୁ ଅଧିକାର ଦେଇଛ, ତୁମେ ଆମକୁ ପଥ ଦର୍ଶାଉଛ, ତୁମେ ବଳବାନ କରୁଛ। ତେଣୁ ଧନ୍ୟବାଦ ଦେଉଛୁ। ଆଜିର ପ୍ରତ୍ୟେକ ଯୁବଗୋଷ୍ଠୀକୁ ତୁମେ ଆଶୀର୍ବାଦ କର। ଶୁଣିଥିବା ପ୍ରତ୍ୟେକ ଭାଇମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍।